ଢେବଗୁଡ଼ା ବିଟ୍ର ବେଡ଼ାଲଖମନ ଠାରେ ଏକ ଜଙ୍ଗଲୀ ହାତୀର ମୃତ୍ୟୁ। ଏଭଳି ଘଟଣା ଘଟିଛି ଲାଞ୍ଜିଗଡ଼ ବ୍ଲକ ଅନ୍ତର୍ଗତ ବିଶ୍ୱନାଥପୁର ରେଞ୍ଜ ଠାରେ। ଜଙ୍ଗଲ ବିଭାଗ ସବୁବେଳେ ହାତୀର ସୁରକ୍ଷାକୁ ନେଇ ତତ୍ପର ଥିବାବେଳେ ବିଶ୍ୱନାଥପୁର ରେଞ୍ଜର ରେଞ୍ଜର ଲକ୍ଷ୍ୟ ମହାନନ୍ଦଙ୍କ ତତ୍ତ୍ୱାବଧାନରେ 5ଟି ଏଲିଫେଣ୍ଟ ସ୍କ୍ୱାଡ୍, 5ଟି ୱାଇଲ୍ଡ ଲାଇଫ୍ ସ୍କ୍ୱାଡ୍, ଅନ୍ୟାନ୍ୟ ସ୍କ୍ୱାଡ୍ ଓ ଜଙ୍ଗଲ ବିଭାଗର ସମସ୍ତ କର୍ମଚାରୀମାନଙ୍କୁ ନେଇ ଦିବାରାତ୍ର ହାତୀର ଗତିବିଧିକୁ ଅନୁଧ୍ୟାନ କରୁଥିବା ବେଳେ ହଠାତ୍ ଏକ ହାତୀ ଢେବଗୁଡ଼ା ବିଟ୍ର ବେଡ଼ାଲଖମନ ଠାରେ ଗୋଟିଏ ହାତୀର ମୃତ୍ୟୁ ହୋଇଥିବା ଜଙ୍ଗଲ ବିଭାଗକୁ ମୁଣ୍ଡବିନ୍ଧାର କାରଣ ହୋଇଛି। କୌଣସି ସୂତ୍ରରୁ ଖବର ପାଇ ବିଶ୍ୱନାଥପୁର ରେଞ୍ଜ ଅଫିସର, ଫରେଷ୍ଟ ଗାର୍ଡ, ଫରେଷ୍ଟର ଏବଂ ସମସ୍ତ କର୍ମଚାରୀ ମୃତ୍ୟୁ ସ୍ଥାନରେ ପହଞ୍ଚି ମୃତ ହାତୀଟିକୁ ଜବତ କରିଥିବା ସୂଚନା ମିଳିଛି।